हेलो गाइज वेलकम बैक टू माय चैनल माय नेम इज जुबोल एंड वेलकम बैक बैक् व न्यू टॉपिक सो द टॉपिक नेम इज प्राचीन ग्रीस आनसिय ग्रीस यही भिडे आम कवर करवा प्राचीन ग्रीस यार नगराज्यर उत्थान कम एथेन्स पाटार भूमिका कौन था गणतंत्र उत्पत्ति केमी है पेरिक्लिस को जुग को लेट्स गेट स्टार्ट दिस दिश टपिको फास्ट आमर कौन फास्ट आवस्थित यार अवस्थित कौटी होता ଏହାର ଅବସ୍ଥିତି ଥିଲା ପୃଥିବୀ ଇତିହାସକୁ ରୁଦ୍ଧିମନ୍ତ କରିଥିଲା ପ୍ରାଚୀନ ଗ୍ରୀସ୍ ସଭ୍ୟତା ବଲକାନ ଉପଦ୍ୱୀପର ଦକ୍ଷିଣ ଭାଗରେ ଗ୍ରୀସ୍ର ଅବସ୍ଥିତି ହୋଇଥିଲା ଗ୍ରୀସ୍ର ଉତ୍ତରରେ ଉତ୍ତୁଙ୍ଗ ବଲକାନ ପର୍ବତମାଳା ଦକ୍ଷିଣରେ ଭୂମଧ୍ୟ ସାଗର ପୂର୍ବରେ ଆଇଜିଆନ୍ ସାଗର ଏବଂ ପଶ୍ଚିମରେ ଆଡ୍ରାଟିକ୍ ସାଗର ଏହାକୁ ବାହ୍ୟ ଦେଶଠାରୁ ବିଚ୍ଛିନ୍ନ କରି ରଖୁଥିଲା ସମୟକ୍ରମେ ଏଓଲିଆନ୍ ଏଡ଼ିଆନ୍ ଆରୋନିଆନ୍ ଏବଂ ଡୋରିଆନ୍ ଆଦି ଜାତିର ଲୋକମାନେ ଗ୍ରୀସ୍ରେ ବସତି ସ୍ଥାପନ କରିଥିଲେ ଫଳରେ ଗ୍ରୀସ୍ରେ ଗଢ଼ିଉଠିଥିଲା କ୍ଷୁଦ୍ର କ୍ଷୁଦ୍ର ନଗରାଜ୍ୟ ଏହି ନଗରାଜ୍ୟ ଗୁଡ଼ିକ ମଧ୍ୟରେ ସ୍ପାଟା ଏବଂ ଏଥେନ୍ସ ଥିଲା ଅନ୍ୟତମ ତାପରେ ଆମେ ଡିସକସ୍ କରିବା ସ୍ପାଟା ସ୍ପାଟାର ଅବସ୍ଥିତି କେମିତି ହେଲା ସ୍ପାଟାର ସମାଜ କିପରି ଥିଲା ସ୍ପାର୍ଟାର ରାଜନୈତିକ ଅନୁଷ୍ଠାନ କିପରି ସୃଷ୍ଟି ହୋଇଥିଲା ସ୍ପାଟାର ସମ୍ବିଧାନ କିପରି ଥିଲା ସୋଲର୍ସ ଡିସକସ୍ ଆବାଉଟ୍ ସ୍ପାଟା ସ୍ପାଟା ଗ୍ରୀସର ଲାକୋନିଆ ପ୍ରଦେଶର ଅବସ୍ଥିତ ଥିଲା ଗ୍ରୀସର ମାଟିରେ ବୀର ଏବଂ ଯୋଦ୍ଧାମାନଙ୍କୁ ସୃଷ୍ଟି କରିବାରେ ସ୍ପାଟା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ସ୍ପାଟା ସମାଜରେ ଥିଲା ତିନୋଟି ଶ୍ରେଣୀ ଯଥା ସ୍ପାର୍ଟିୟ ପେରିଓକି ଏବଂ ହେଲୋଟ ସ୍ପାର୍ଟିୟମାନେ ରାଜକାର୍ଯ୍ୟ ପେରିଓକି ମାନେ ସାମରିକ କାର୍ଯ୍ୟ ଏବଂ ହେଲୋଟ ବା ଦାସମାନେ କୃଷି କାର୍ଯ୍ୟରେ ନିୟୋଜିତ ଥିଲେ ଅନ୍ୟର ଦୟାରେ ବଞ୍ଚି ରହି ସମାଜରେ ଦଳିତ ନିଷ୍ପେଷିତ ଏବଂ ଅବହେଳିତ ଭାବେ ସେମାନଙ୍କର ଜୀବନ କଟୁଥିଲା ଆଜୀବନ ଯୋଦ୍ଧା ରୂପେ ବିତାଉଥିବା ହେତୁ ସ୍ପାଟାର ଅଧିବାସୀମାନେ କଳା ସଂସ୍କୃତି ସାହିତ୍ୟ ସଙ୍ଗୀତ ତଥା ଜୀବନର ଅନ୍ୟାନ୍ୟ ଲଳିତ ବିବାହ ପ୍ରତି ଦୃଷ୍ଟି ଦେଇ ପାରିନଥିଲେ ପେଲୋପନେଶ ଅଞ୍ଚଳରେ ଥିବା ନଗରାଜ୍ୟ ଗୁଡ଼ିକ ମିଳିତ ହୋଇ ଗଠନ କରିଥିଲେ ପେଲୋପନସ ସଂଘ ସ୍ପାଟା ଥିଲା ଏହି ସଂଘର ସଭାପତି ସ୍ପାଟାରେ ରାଜନୈତିକ ଅନୁଷ୍ଠାନ କିପରି ସୃଷ୍ଟି ହେଲା ସ୍ପାଟାରେ ରାଜନୈତିକ ଅନୁଷ୍ଠାନ ପ୍ରତିଷ୍ଠା ଥିଲେ ଲାଇକର ଗସ୍ ଲାଇକର ଗସ୍ ଜଣେ ବ୍ୟକ୍ତି ଥିଲେ ଯିଏକି ପ୍ରଥମେ ସ୍ପାଟାରେ ରାଜନୈତିକ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ ସମୟର କ୍ରମିକ ବିକାଶରେ ଲାଇକରଗଙ୍କ ସଂସ୍କୃତିକୁ ପାଥେୟ କରି ସ୍ପାଟାରେ ଗଢ଼ି ଉଠିଥିଲା ସମ୍ବିଧାନ ସ୍ପାର୍ଟା ସମ୍ବିଧାନର ଚାରିଟି ଅଙ୍ଗ ଥିଲା ସେଗୁଡ଼ିକ ହେଲା ରାଜା ଜେରୁସିଆ ଆପେଲା ଏବଂ ଏ ଫୋର୍ ଆମେ ଡିସକସ୍ କରିବା ରାଜାଙ୍କର ଦାୟିତ୍ୱ କ'ଣ ଥିଲା ଜେରୁସିଆ କ'ଣ ଥିଲା ଆପେଲା ଏ ଫୋର୍ ବିଷୟରେ ଡିସକସ୍ କରିବା ସୋଲେଟସ୍ ଡିସକସ୍ ଦ୍ୟାଟ ରାଜା ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଦୁଇ ଜଣ ରାଜା ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ ରାଜତନ୍ତ୍ର ଥିଲା ବଂଶାନୁକ୍ରମିକ ରାଜାମାନେ ମଧ୍ୟ ପୁରୋହିତ କାର୍ଯ୍ୟ ସମ୍ପାଦନ କରୁଥିଲେ ଯୁଦ୍ଧ କ୍ଷେତ୍ରରେ ରାଜାଦୟ ସେନା ରୂପେ ଅବତୀର୍ଣ୍ଣ ହେଉଥିଲେ ଏଇଟା ମୋଷ୍ଟ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କାରଣ ଏମିତିଆ ତିନିମାରିକା କୋଶ୍ଚିନ୍ ବି ଆପଣଙ୍କ ଏକ୍ଜାମରେ ଆସିପାରେ ତ ଏହାକୁ ନିଶ୍ଚୟ ପୁରା ବ୍ରିଫଲି ପୁରା ଫୁଲି ଆଟେନସନରେ ଥରେ ନିଶ୍ଚୟ ଦେଖନ୍ତୁ ତା'ପରେ କ'ଣ ଆସିଛି ତା'ପରେ ଆସୁଛି ଜେରୁସିଆ ଜେରୁସିଆ କଣ ଦୁଇ ଜଣ ରାଜା ଏବଂ ଷାଠିଏ ବର୍ଷରୁ ଅଧିକ ବୟସ୍କ ଅଠେଇଶ ଜଣ ସଦସ୍ୟଙ୍କୁ ନେଇ ଜେରୁସିଆ ଗଠିତ ହୋଇଥିଲା ଶାସନ ପରିଚାଳନା ସହିତ ବିଭିନ୍ନ ସମସ୍ୟାରେ ସମାଧାନ ଏହି ସଭାର କାର୍ଯ୍ୟ ଥିଲା ଏଇ କୋଶ୍ଚିନ୍ ଦି ମାରିକିଆ ତିନି ମାରିକିଆ ଇଭିନ୍ ଏକ ମାରିକିଆ ବି କୋଶ୍ଚିନ୍ ଆସିପାରେ ଏଇ ଟପିକରୁ ଏବଂ ପର୍ଟିକୁଲାର ଏଇଚରୁ ସ୍ପାଟାରୁ ଏଥେନ୍ସ ଏବଂ ସ୍ପାଟାରୁ ମଷ୍ଟ ବି କୋଶ୍ଚିନ୍ ଆସିପାରେ ତାପରେ କଣ ରାଜା ସହିଳା ତାପରେ ଡିସକସ କରିବେ ଆପେଲା ଆପେଲା କଣ ଥିଲା ତିରିଶ ବର୍ଷରୁ ଅଧିକ ବୟସ୍କ ନାଗରିକ ମାନଙ୍କୁ ନେଇ ଆପେଲା ଗଠିତ ହୋଇଥିଲା ଯୁଦ୍ଧ ଘୋଷଣା ଏବଂ ସନ୍ଧ୍ୟା ଆଦି ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଏହି ସଭା ଦ୍ଵାରା ଗ୍ରହଣ କରାଯାଉଥିଲା ତାପରେ ଆସୁଛି ଏ ଫୋର ଏ ଫୋର କଣ ଥିଲା ଏପର ଥିଲା ଏକ ଶକ୍ତିଶାଳୀ ସଂଗଠନ ଏବଂ ଏମାନେ ରାଜାଙ୍କ ଦ୍ଵାରା ନିଯୁକ୍ତ ହେଉଥିଲେ ଯୁଦ୍ଧ ସମୟରେ ରାଜା ଅନୁପସ୍ଥିତ ହେଲେ ସେମାନେ ରାଜାଙ୍କର ପ୍ରତିନିଧିତ୍ୱ କରୁଥିଲେ ସେମାନେ ଆପେଲାର ବୈଠକ ଡାକୁଥିଲେ କୋଶ୍ଚିନ୍ ଏମିତି ଆସିପାରେ ସ୍ପାଟା ସମ୍ବିଧାନରେ ଚାରିଟି ଅଙ୍ଗ ଥିଲା ନିମ୍ନୋକ୍ତ ମଧ୍ୟରୁ ଗୋଟିଏ ଅଙ୍ଗ କେଉଁଠି ହୁଇଚ୍ ଇଜ୍ ୱାନ୍ ଅଫ୍ ଦ ଫାଷ୍ଟ ଏଲିମେଣ୍ଟ ଫ୍ରମ୍ ଦିଜ୍ ଅପସନ୍ ଚାରିଟା ଅପସନ୍ ଦେଇଥିବ ଯେକୌଣସି ଚାରିଟା ଅପସନ୍ ଦେଇଥିବ ଏବଂ ତା ମଧ୍ୟରୁ ଆନ୍ସର ଗୋଟେ ହେଇଥିବ ଆପଣଙ୍କୁ चूज परफेक्ट करफे आनसर क्वेश्चन क्वेश्चिन आशीपे नेले दी मारिका क्वेश्चन क्वेश्चिन आशीपे स्पाटा संविधान जेरुसिया मुख्य भूमिका ग्रहण थांबा नेहले स्पाटा संविधान आपेल मुख्य भूमिका कण चा स्पाटार संविधान आलोचना कर तिनमारिका क्वेश्चिन आशीपे आम्ही एमिती लिखी पारे स्पाटा संविधान चारोटी अंग चा सगुडिक हा राजा जेरुसिया आपेल् ए फोर एमिती वर्णना कर लिखी क्वेश्चन क्वेश्चिनमध्ये एमिती आशी पे स्पाटा प्राचीन ग्रीस নেলে কেবল তিন মারিকা কোয়েশ্চিন পারে খালি লেখা হয়ে্পটা নালি লিখাই থাকবে খালি উ্থান নাল গণতন্ত্রর উৎপত্তি প্রাচীন গ্রীসের গণতন্ত্র উৎপতি নেরিক্লিশ আসি থাকে অপকমিং এবং এমতি এই এই ওর কোয়েশ্চিন আসে তো চালু আগুন বডি আগে কোণ অসকসা আগে স্পাটা এথেন্স কোন ଏହା କେଉଁଠି ଅବସ୍ଥିତ ଥିଲା ପ୍ରଥମେ ତାର ଅବସ୍ଥିତି ଜାଣିବା ଏହା ଗ୍ରୀସର ଆଟିକା ପ୍ରଦେଶରେ ଅବସ୍ଥିତ ଥିଲା ଏଥେନ୍ସ ଏଥେନ୍ସ ଥିଲା ଗଣତନ୍ତ୍ରର ଜନକ ଏଇଠୁ ଗଣତନ୍ତ୍ର ଆରମ୍ଭ ହୋଇଥିଲା ବର୍ତ୍ତମାନ ଆମର ଯେଉଁ ଡେମୋକ୍ରାସି ଦେଖୁଛ ଡାଇରେକ୍ଟ ଡେମୋକ୍ରାସି ଇଣ୍ଡିଆରେକ୍ଟ ଡେମୋକ୍ରାସି ଯେତେ ସବୁ ଟାଇପ୍ସ ଅଫ୍ ଡେମୋକ୍ରାସି ଅଛି ତାର ଉତ୍ପତ୍ତି ଏଥେନ୍ସରୁ ହୋଇଥିଲା ସେଥିପାଇଁ ଏଥେନ୍ସକୁ ଗଣତନ୍ତ୍ରର ଜନକ କୁହାଯାଏ ରାଜତନ୍ତ୍ରର ଅବସାନ ପରେ ଏଥେନ୍ସରେ ଗଣତନ୍ତ୍ରର ଅବୁଧ ହେଲା ଡ୍ରାକୋ ସୋଲନ୍ ପିସିଷ୍ଟାଟସ୍ କ୍ୱେଥିନିସ୍ ଏଥେନ୍ସରେ ଗଣତନ୍ତ୍ରର ବିକାଶ ଘଟାଇଥିଲେ ଏଥେନ୍ସରେ ସ୍ଵେଚ୍ଛାଚାରୀ ପ୍ରଥାକୁ ରୋକିବା ପାଇଁ କ୍ଲେଥିନିସ୍ ସୃଷ୍ଟି କରିଥିଲେ ଅଷ୍ଟାସିଜିମ୍ ପ୍ରଥା କୋଶ୍ଚିନ୍ ଆସିପାରେ ଅଷ୍ଟାସିଜିମ୍ ପ୍ରଥା ଡ୍ୟାସ୍ ସୃଷ୍ଟି କରିଥିଲେ ଡ୍ୟାସ୍ ପୁରୁଣା ଆସିପାରେ ନହେଲେ କେବଳ ଖାଲି ଆସିପାରେ ତିନି ମାରିଆ କୋଶ୍ଚିନ୍ ଏଥେନ୍ସ ନହେଲେ ଦୁଇ ମାରିଆ କୋଶ୍ଚିନ୍ ଆସିପାରେ ଏଥେନ୍ସ ପ୍ରାଚୀନ ଏଥେନ୍ସ ତା ବିଷୟରେ ଆପଣ ଡେରିଭିସନ୍ କରନ୍ତୁ ଏମିତି ଅ ବିଭିନ୍ନ କୋଶ୍ଚିନ୍ ଆସିପାରେ ନହେଲେ ସର୍ଟ କୋଶ୍ଚିନ୍ ପୁରା ପଏଣ୍ଟ ଟୁ ପଏଣ୍ଟ ଆସିପାରେ ମୁଁ ଯେଉଁ ପଏଣ୍ଟ ସବୁ କହୁଛି ତା ଭିତରୁ ମଧ୍ୟ ସର୍ଟ କୋଶ୍ଚିନ୍ ଆସିପାରେ ପୂର୍ବ ଏକ୍ଜାମରେ ମଧ୍ୟ ଆସିଛି ତା'ପରେ ଡିସକସ୍ ଡିସକସ୍ କ'ଣ କରିବା ତାପରେ ଡିସକସ୍ କରିବା ଏଥେନ୍ସରେ ଦୁଇଟି ମୁଖ୍ୟ ଅନୁଷ୍ଠାନ କ'ଣ ଦୁଇଟି ମୁଖ୍ୟ ଅନୁଷ୍ଠାନ ଥିଲା ଗୋଟିଏ ହେଉଛି ଇକ୍ଲେସିଆ ଆଉ ଗୋଟେ ହେଉଛି ସୋଫିଷ୍ଟ ଇକ୍ଲେସିଆ କ'ଣ ଇକ୍ଲେସିଆ ଓ ଇକ୍ଲେସିଆ ଓ ପାଞ୍ଚଶହ ସଦସ୍ୟ ବିଶିଷ୍ଟ ପରିଷଦକୁ ନେଇ ଗଠିତ ହୋଇଥିଲା ଆଇନ ପ୍ରଣୟନକାରୀ ସଂସ୍ଥା କୋଶ୍ଚିନ୍ ଆସିପାରେ ଇକ୍ଲେସିଆ କ'ଣ ଏହା କାହାର ଗୋଟେ ମୁଖ୍ୟ ଅଂଶ ଏମିତିଆ ଦି ମାରିଆ କୋଶ୍ଚିନ୍ ବି ଆସିପାରେ ଏଥେନ୍ସର ପ୍ରାୟ ନାଗରିକ ଥିଲେ ଏହାର ସଦସ୍ୟ ମୁକ୍ତ ପ୍ରାଙ୍ଗଣରେ ଏକତ୍ରିତ ହୋଇ ସେମାନେ ଯୁଦ୍ଧ ସନ୍ଧି ଶାନ୍ତି ପ୍ରତିଷ୍ଠା ତଥା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପର୍କୀୟ ସିଦ୍ଧାନ୍ତ ନେଉଥିଲେ ତାପରେ ଆସୁଛି ସୋଫିଷ୍ଟ ଏସବୁ ଦି ମାରିଆ କୋଶ୍ଚିନ୍ ମଷ୍ଟ ବି ଆସିପାରେ ଆପଣଙ୍କ ଏକ୍ଜାମରେ ତାପରେ ଆସୁଛି ସୋଫିଷ୍ଟ ସୋଫିଷ୍ଟ କଣ ସେଇ ସମୟରେ ସୋଫିଷ୍ଟ ନାମକ ଏକ ଚିନ୍ତାଶୀଳ ଗୋଷ୍ଠୀର ଆବିର୍ଭାବ ହୋଇଥିଲା ସୋଫିଷ୍ଟ ଗୋଟେ ଗୋଷ୍ଠୀ ଥିଲା ପ୍ରାଚୀନରେ ସେମାନେ ସତ୍ୟ ସୁନ୍ଦର ଜୀବନ ଉପରେ ଗୁରୁତ୍ୱ ଦେଉଥିଲେ ବିଭିନ୍ନ ସ୍ଥାନ ଭ୍ରମଣ କରି ସେମାନେ ଲୋକମାନଙ୍କୁ ନୃତ୍ୟ ଗୀତ ରାଜନୀତି ବ୍ୟାୟାମ ଇତ୍ୟାଦି ବିଷୟରେ ଶିକ୍ଷା ଦେଉଥିଲେ ସୋଫିଷ୍ଟ ଗୋଟେ ଗୋଷ୍ଠୀ ଥିଲା ସେମାନେ ଚାରିଆଡେ ଭ୍ରମଣ କରି ନୃତ୍ୟ ଗୀତ ରାଜନୀତି ବ୍ୟାୟାମ ଇତ୍ୟାଦି ବିଷୟରେ ଶିକ୍ଷା ଦେଉଥିଲେ ତାପରେ

ପ୍ରଥମ ନାରୀ କବି କୋଶ୍ଚିନ୍ ଆସିପାରେ ସେପୋ ପେରିକ ହେଲେ ହେରୋଡୋଟସ୍ ଓ ଜେନୁ ମୁନ ବୃତ୍ତିଧାରୀ ସୋଫିଷ୍ଟ ମାନେ ଶିକ୍ଷାର ବିକାଶ ଘଟାଇଥିଲେ ସକ୍ରେଟିସ ପ୍ଲାଟୋ ଆରିଷ୍ଟୋଟଲ ଥିଲେ ସେ ଯୁଗର ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ଦାର୍ଶନିକ ସକ୍ରେଷ୍ଟିସ୍ ଥିଲେ ପାଶ୍ଚାତ୍ୟ ଦର୍ଶନର ଜନକ ଦି ରିପବ୍ଲିକ ହେଉଛି ପ୍ଲାଟଙ୍କର ଶ୍ରେଷ୍ଠ ପୁସ୍ତକ କଳା ଓ ବିଜ୍ଞାନର ଜନକ ରୂପେ ଆରିଷ୍ଟୋଟଲ ପରିଚିତ ଥିଲେ ଆରିଷ୍ଟଟଲ କଳା ବିଜ୍ଞାନର ଜନକ ରୂପେ ପରିଚିତ ଥିଲେ ଆରିଷ୍ଟୋଟଲ କୁ କାହାର ଜନକ କୁହାଯାଏ ଆରିଷ୍ଟଟଲକୁ ରାଜନୀତି ବିଜ୍ଞାନର ଜନକ କୁହାଯାଏ ହିଷ୍ଟ୍ରିର ଜନକ କିଏ ହିଷ୍ଟ୍ରିର ଜନକ ହେଉଛନ୍ତି ହେରୋଡୋଟସ୍ ଗଣିତ ଜାମିତି ପ୍ରାଣୀ ବିଜ୍ଞାନ ଓ ଚିକିତ୍ସା ବିଜ୍ଞାନରେ ପେରିକ୍ଲିସ୍ ଯୁଗ ଥିଲା ସମୃଦ୍ଧ ହିପୋକେଟିସ୍ ଚିକିତ୍ସା ବିଜ୍ଞାନର ଜନକ ଓ ୟୁକ୍ଲିଡ୍ ଜ୍ୟାମିତି ଶାସ୍ତ୍ରର ଜନକ ଥିଲେ କୋଶ୍ଚିନ୍ ଆସିପାରେ ପ୍ରାଚୀନ ଏଥେନ୍ସ ରେ ଚିକିତ୍ସା ବିଜ୍ଞାନର ଜନକ କିଏ ଥିଲେ କିମ୍ବା ପ୍ରାଚୀନ ଏଥେନ୍ସ ରେ ଜ୍ୟାମିତି ଶାସ୍ତ୍ରର ଜନକ କିଏ ଥିଲେ କୋଶ୍ଚିନ୍ ଏମିତି ବି ଆସିପାରେ ପିଥାଗୋରସ୍ ଜାମିରେ ଅପୂର୍ବ ପାରିଦାର୍ଶିତା ଲାଭ କରିଥିଲେ ଆପଣ ପଢ଼ିଥିବେ ଟେନ୍ଥରେ ପିଥାଗୋରସ୍ ଉପାଦ୍ୟ ପିଥାଗୋରସ୍ ଜ୍ୟାମିତିର ଜନକ ଥିଲେ ପିଠାଗ୍ର ଜ୍ୟାମିର ଅପୂର୍ବ ପାରିଦର୍ଶିତା ଲାଭ କରିଥିଲେ ଆକ୍ରୋପୋଲି ପାହାଡ଼ରେ ପାର୍ଥେନି ନାଟ୍ୟଶାଳା ବିଜୟ ମନ୍ଦିର ଏପୋଲା ମନ୍ଦିର ଆଟେମିସ୍ ମନ୍ଦିର ଗ୍ରୀକ୍ ସ୍ଥାପତ୍ୟର ଜ୍ୱଳନ୍ତ ଉଦାହରଣ ଫିଡିଆନ୍ସଙ୍କ ନିର୍ମିତ ଏଥେନା ମୂର୍ତ୍ତି ଓ ଅଲମ୍ପିଆର ଜିଓସ୍ ମୂର୍ତ୍ତି ଥିଲା ସେ ଯୁଗର ଭାସ୍କର୍ଯ୍ୟ ସମ୍ପଦ ବାସ୍ତବିକ ପେରିକ୍ ପେରିକ୍ଲିସ୍ ଗ୍ରୀକ୍ ଇତିହାସରେ ଏକ ନୂତନ ଅଧ୍ୟାୟ ସୂତ୍ରପାତ କରିଥିଲା ପ୍ରତ୍ୟେକ କ୍ଷେତ୍ରରେ ଏହି ଯୁଗ ଥିଲା ଏକ ନବ ଉନ୍ମେଷର ବାର୍ତ୍ତାବହ ଏଇଠି ଆମର ଡିସ୍କସ୍ ସରିଯାଇଛି ପ୍ରାଚୀନ ଗ୍ରୀସ୍ ଆଗ ଭିଡ଼ିଓ ଆସିବ ପ୍ରାଚୀନ ରୋମ୍ ଉପରେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଯିବ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲଙ୍କ ସହିତ ସେୟାର କରନ୍ତୁ ହ୍ୱାଟ୍ସଆପ୍ରେ ହେଉ ଫେସବୁକ୍ରେ ହେଉ ଇନ୍ଷ୍ଟାଗ୍ରାମରେ ହେଉ ଯେତେ ସବୁ ଆପଣଙ୍କର ସୋସିଆଲ ସାଇଟ୍ ଅଛି ସେ ସାଇଡ଼୍ରେ ସେୟାର କରନ୍ତୁ এবং আগ ভিডিও আমার কাহ পরে আসবে প্রাচীন গ্রীস এটা কভর সরিলা দেন তাপরে আসবে প্রাচীন রোম মু বর্তমান ঠিক গোটে পরে গোটে গোটে পরে গোটে ফার্স্ট ইয়র কভর করে চলবি যদি আপনার কমেন্ট ভালো আসবো আপনার ভিউজ ভালো আসবে তাহলে আমি পলিটিকা সাইন্স উপরে ভিডিও বনাইয়া মু আশা করুচি মু আশা করছি আগামী সময় মুমারিকা ডিসকস করি দুই মারিকা ডিকস করি এবং তিন মারিকা ডিসকস করি যদি আপনার রেসপন্স ভালো আসে তো থ্যাংক ইউ সো মাচ ফর ওয়াচিং দিস ভিডিও